ଯିଏ ବିଜୁ ଜନତା ଦଳରେ ସଚିବଙ୍କୁ ବିରୋଧ କରିବ ସେଇଟା ବୋଧେ ବିଜୁ ଜନତା ଦଳର ନେତାମାନଙ୍କ ପାଇଁ ଜନବିରୋଧୀ ବା ନବୀନ ବାବୁଙ୍କ ପାଇଁ ଜନବିରୋଧୀ। ଏବଂ ଆଜି ଯଦି ପୁରା ଘଟଣାକ୍ରମ ଦେଖିବେ, ଆଜି ଯଦି ସବୁଠୁ ବଡ଼ ଜନବିରୋଧୀ କିଏ ଓଡ଼ିଶାରେ, ସେ ତ ନିଜେ ନବୀନ ପଟ୍ଟନାୟକ। ଓଡ଼ିଶାର ଗଣତନ୍ତ୍ରକୁ କିଏ ହତ୍ୟା କରିଛି, କିଏ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଚୌକି ଟେଣ୍ଟ ପକାଇବା ପାଇଁ ବାଧ୍ୟ କରିଛି, ଜଣେ କିରାଣୀ ଅଣ ଓଡ଼ିଆ କିରାଣୀ ସଚିବଙ୍କୁ ପାୱାର ଦେଇଛି, ଓଡ଼ିଶାର ଠିକାଦାର ମାନଙ୍କୁ ଓଡ଼ିଶାର ବ୍ୟବସାୟୀ ମାନଙ୍କୁ କିଏ ଅଣଦେଖା କରିକିରି ସାଉଥ ଦକ୍ଷିଣ ଭାରତର ଠିକାଦାର କଣ୍ଟ୍ରାକ୍ଟର ମାନଙ୍କୁ ଓଡ଼ିଶାରେ ସାମ୍ରାଜ୍ୟ ଖୋଲିବା ପାଇଁ କିଏ କରିଛି? ତ ନବୀନ ବାବୁ ତ ସବୁଠୁ ବଡ଼ ଜନବିରୋଧୀ। ଆପଣ ଆଜି ଦେଖନ୍ତୁ, ଆଜି ଓଡ଼ିଶାର ବାଚସ୍ପତି କିଏ ହେଲେ? ଯେଉଁ ବାଚସ୍ପତି ପଦରେ ଦିନେ ନୀଳକଣ୍ଠ ଦାସଙ୍କ ଭଳି ବ୍ୟକ୍ତିତ୍ୱ ବସୁଥିଲେ, ଆଜି ସେଇ ବାଚସ୍ପତି ପଦରେ ଜଣେ ଭିଜିଲାନ୍ସରେ ଯାହାଙ୍କ ନାଁରେ ଅଭିଯୋଗ ଅଛି ସିଏ ଆଜି ପଦରେ ବସିଲେ। ବିଜୁ ଜନତା ଦଳର ମହିଳା କାର୍ଡ କେତେବେଳେ ମନେ ପଡ଼ିଲା? ମାତ୍ର 5 ମାସ ଅଛି ବିଧାନସଭା ପରିବା ପାଇଁ, ମାନେ ବିଧାନସଭା ଯଦି ମହିଳା ପଦରେ ବାଚସ୍ପତି କରିବାର ଥିଲା ନବୀନ ବାବୁଙ୍କର, ସେ ଆଗରୁ କରିପାରିଥାନ୍ତେ, 19 ନିର୍ବାଚନ ପରେ କରିଥାନ୍ତେ। ହଠାତ୍ ନିର୍ବାଚନ 5 ବର୍ଷ ଅଛି, ନବୀନ ବାବୁଙ୍କର ମହିଳା କଥା ମନେ ପଡ଼ିଲା, ତେଣୁ ସବୁଠୁ ଓଡ଼ିଶାର ବାସ୍ତବରେ କିଏ ଜନବିରୋଧୀ? ତାହେଲେ ତ ନିଜେ ନବୀନ ବାବୁ। ଏବଂ ମୁଁ ତ ଧନ୍ୟବାଦ ଦେବି ଅର୍ଗସ୍ ନ୍ୟୁଜ୍କୁ, ଚ୍ୟାନେଲ୍କୁ, ଯେଉଁଭଳି ଭାବରେ ଆପଣ ଓଡ଼ିଶାର ସବୁ ବ୍ଲକ୍ରେ ଯେଉଁ ଚାଷୀଙ୍କ ଠାରୁ ସବସିଡି ଲୁଟ୍ ହେଇଛି, ଗୋଟେ ବ୍ୟାପକ କେଳେଙ୍କାରୀ, ତା ଉପରେ ଆପଣମାନେ ଯେଉଁଭଳି ଭାବରେ ସାହସିକତାର ସହିତ ସାମ୍ବାଦିକତା ଦେଖାଇଛନ୍ତି, ସେଥିପାଇଁ ଓଡ଼ିଆ ଲୋକଙ୍କ ତରଫରୁ, ମାନେ ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ସାଧାରଣ ଲୋକ ହିସାବରେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୂଳ କଥା ହେଉଛି, ଯାହାକୁ ନବୀନ ବାବୁ ନିଜେ ମାନିଲେ ଯେ ସୁଧାଂଶୁ ପରିଡ଼ା ଦୁର୍ନୀତିରେ ଅଭିଯୁକ୍ତ, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି, ଏବେ ପ୍ରସଙ୍ଗ ହେଉଛି ଲୋକାୟୁକ୍ତ ବାଚସ୍ପତିଙ୍କୁ ଲେଖିକି ଦେଇଛନ୍ତି ଯେ ସୁଧାଂଶୁ ପରିଡ଼ା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଉପରେ ବାଚସ୍ପତି ମୁହଁ ଖୋଲିବା କଥା। ତା ଥ୍ରୁ ସେ ଟେକ୍ନିକାଲିଟି ଦୃଷ୍ଟିରୁ ଆଜି ସସ୍ପେଣ୍ଡ ତାଙ୍କୁ ଏକ୍ସପେଲ୍ କରାଯାଇଛି। ଦ୍ୱିତୀୟ କଥା ହେଲା, ଯେଉଁ କଥା ଭିଜିଲାନ୍ସ ନିଜେ ଆଡମିଟ୍ କରିଛି ଯେ ଗୋଟେ ବଡ଼ 18 କୋଟି ଟଙ୍କାର ସ୍କାମ୍ ହେଇଛି, ଏ ସ୍କାମ୍ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଦଳରୁ ଏକ୍ସପେଲ୍? ଆବସୋଲ୍ୟୁଟଲି। ୟା ଉପରେ ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ? କାହିଁକି ସୁଧାଂଶୁ ପରିଡ଼ାଙ୍କୁ ଯେଉଁ ଯଦି ଜନବିରୋଧୀ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉନାହିଁ? କାହିଁକି ସେ ଯେଉଁ ବଡ଼ ମେଗା ସ୍କାମ୍ ଓଡ଼ିଶାର ସବୁ ବ୍ଲକରେ ହେଇଛି, ସେ ଯେଉଁ ଡିଲର ମାନେ ହେଉଛନ୍ତି ସବୁ ତାମିଲ କମ୍ପାନୀ ମାନେ।